ନମସ୍କାର, ମୁଁ ମଧୁସ୍ମିତା କୁକୁ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭକାମନା ଜଣାଇ ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ବହୁତ ହେଲ୍ଦି ଓ ବହୁତ ପ୍ରୋଟିନିୟସ୍ ଆଇଟମ୍, ଯେଉଁଟା ହେଉଛି ଛତୁଆ। ଏହି ଛତୁଆକୁ ସାନରୁ ବଡ଼ ସମସ୍ତେ ଖାଇପାରିବେ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏଇଟା କେମିତି ବନା ହେଉଛି। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଛତୁଆ। ଛତୁଆ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ପ୍ରଥମେ ଆମକୁ ଦରକାର ଗୋଟେ କପ୍ ଚୁଡ଼ା, ଗୋଟେ କପ୍ ଗହମ, ହାଫ୍ କପ୍ ଅରୁଆ ଚାଉଳ, ହାଫ୍ କପ୍ ଓଟ୍ସ, ହାଫ୍ କପ୍ ମାଣ୍ଡିଆ, ଗୋଟେ କପ୍ କଳା ବୁଟ, ୱାନ୍ ଥାର୍ଡ଼ କପ୍ ବାଦାମ, ହାଫ୍ କପ୍ ସାଗୁ, ଅଳ୍ପ ଟିକିଏ ମିଶ୍ରି, 8-10 ଆଲମଣ୍ଡ, 8-10 କାଜୁ, ହାଫ୍ ଚାମଚ ଜୁଆଣି। ଆଉ ମୁଁ ଆଗରୁ ଗହମ ବୁଟ ଆଉ ମାଣ୍ଡିଆକୁ ଧୋଇକି ଭଲ ଭାବରେ ଖରାରେ ଶୁଖାଇ ଦେଇଥିଲି। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଛତୁଆ। ଛତୁଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେବା। କରେଇଟି ଟିକିଏ ମୋଟା ରହିବା ଦରକାର, ଜମାରୁ ପତଳା କରି ନେବେନି, ତାଦ୍ଵାରା ଆମର ସବୁ ଆଇଟମ୍ ପୋଡ଼ିଯିବ। ଦେଖନ୍ତୁ କରେଇଟି ଭଲ ଭାବରେ ଗରମ ହୋଇଆସିଲାଣି। ଆମେ ସେଇଥିରେ ପ୍ରଥମେ ଗହମ ପକାଇ ନେବା। ଗହମଟିକୁ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ଜମାରୁ ଲୋ କିମ୍ବା ମିଡ଼ିୟମ୍ ରଖିବେନି। ପ୍ରଥମେ ହାଇ ଫ୍ଲେମ୍ରେ ଗହମଟି ଫୁଟିବା ପର୍ଯ୍ୟନ୍ତ ଆମେ ଟିକିଏ ଭାଜି ନେବା। ଗହମଟି ଟିକିଏ ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଦେଖନ୍ତୁ ଗହମ ଫୁଟି ଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ଗହମଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଗହମଟି ବ୍ରାଉନ୍ କଲର୍ ହୋଇଆସିଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ ଚେଞ୍ଜ କରିଦେବା। ସେହି କରେଇରେ ଆମେ ଚାଉଳକୁ ଭାଜି ନେବା। ଚାଉଳକୁ ବି ଆମେ ସେମ୍ ଗହମ ଭଳି ଭାଜିବା। ପ୍ରଥମେ ହାଇ ଫ୍ଲେମ୍ରେ ଟିକିଏ ଫୁଟିବା ପର୍ଯ୍ୟନ୍ତ ଭାଜିବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଆମ ଚାଉଳ ହୋଇଆସିଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ ଚେଞ୍ଜ କରିନେବା। ଆମେ ଚୁଡ଼ା ଭାଜିଦେବା। ଚୁଡ଼ାକୁ ଭାଜିବା ସମୟରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଚୁଡ଼ାକୁ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଚୁଡ଼ାକୁ ଭାଜି ନେବା। ଦେଖନ୍ତୁ ଚୁଡ଼ାଟି ଭାଜି ହୋଇସାରିଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ଚେଞ୍ଜ କରିନେବା। ତାପରେ ଆମେ ବୁଟକୁ ଭାଜି ନେବା। ବୁଟକୁ ବି ଆମେ ହାଇ ଫ୍ଲେମ୍ରେ ପ୍ରଥମେ ଭାଜିବା, ଟିକିଏ ଫୁଟି ଆସିଲେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ମୁଁ ସବୁ ଟିକିଏ ଅଳ୍ପ ଅଳ୍ପ ପକାଇକି ଭାଜିକି ଆପଣଙ୍କୁ ପ୍ରୋସିଜର୍ ଖାଲି ଦେଖାଇ ନେଉଛି, ବାକି ତକ ମୁଁ ପରେ ଭାଜି ନେବି। ଦେଖନ୍ତୁ ବୁଟଟି ଆମର ଭଲ ଭାବରେ ଭାଜି ହୋଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆମେ ଓଟ୍ସକୁ ଭାଜି ନେବା। ଓଟ୍ସକୁ ମନେ ରଖିଥିବେ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ, କାହିଁକିନା ମୁଁ ପୁରା ପତଳା ପତଳା ଓଟ୍ସ ନେଇଛି, ଆଉ ଏଇଟା ଜଲ୍ଦି ବି ଭାଜି ହୋଇଯାଏ। ଦେଖନ୍ତୁ ଏଇଟା ଟିକିଏ ଲାଇଟ୍ ବ୍ରାଉନ୍ କଲର୍ ହୋଇଆସିଲାଣି, ଆମ ଓଟ୍ସଟି ହୋଇଗଲାଣି, ତାକୁ ଆମେ ପ୍ଲେଟ୍କୁ ନେଇଯିବା। ତାପରେ ଆମେ ମାଣ୍ଡିଆକୁ ଭାଜି ନେବା। ମାଣ୍ଡିଆକୁ ଆମେ ଲୋ ଟୁ ମିଡ଼ିୟମ୍ରେ ଭାଜିବା, ତା'ର ଦାନା ବହୁତ ସାନ ସାନ, ସେ ଲାଗି ଆମେ ଲୋ ଟୁ ମିଡ଼ିୟମ୍ରେ ଭାଜିବା। ଦେଖନ୍ତୁ ମାଣ୍ଡିଆ ଗୁଡ଼ିକ ଫୁଟି ଆସିଲାଣି, ବେଶୀ ସମୟ ଏଇଟାକୁ ଭାଜିବା ଦରକାର ନାହିଁ, ଅଳ୍ପ ସମୟରେ ହିଁ ହୋଇଯାଏ। ଦେଖନ୍ତୁ ମାଣ୍ଡିଆଟି ହୋଇଗଲାଣି। ତାପରେ ଆମେ ବାଦାମ ଭାଜି ନେବା। ବାଦାମଟି ଆମେ ଲୋ ଫ୍ଲେମ୍ରେ ହିଁ ଭାଜିବା, ବାଦାମ ହୋଇଗଲାଣି, ବାଦାମକୁ ବି ନେଇଯିବା। ସେଇଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସକୁ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ କାଜୁ ଆଉ ଆଲମଣ୍ଡଟି ଭାଜି ହୋଇସାରିଲାଣି, ଆମେ ତାକୁ ପ୍ଲେଟ୍କୁ ନେଇଯିବା। ତାପରେ ଆମେ ସେ କରେଇରେ ହାଫ୍ ଚାମଚ ଜୁଆଣି ଭାଜି ନେବା। ଜୁଆଣିଟି ଡାଇଜେସନ୍ ପାଇଁ ହେଲ୍ପ କରେ, ଏଇଟା କିଛି ଏତେ ଫ୍ଲେଭର ଦେବନି, ଆପଣଙ୍କୁ ଜଣାପଡ଼ିବନି ଆ ଫ୍ଲେଭର, କିନ୍ତୁ ଏଇଟା ବହୁତ ଭଲ ଡାଇଜେସନ୍ ପାଇଁ ହେଲ୍ପ କରେ। ଦେଖନ୍ତୁ ଲୋ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା। ଦେଖନ୍ତୁ ହୋଇଗଲାଣି, ପ୍ଲେଟ୍କୁ ନେଇଯିବା। ତାପରେ ଆମେ ଶାଗୁକୁ ଭାଜି ନେବା। ମୁଁ ପୁରା ଲାଷ୍ଟରେ ଶାଗୁକୁ ଭାଜୁଛି, କାହିଁକିନା ଶାଗୁଟା ଭାଜି ସାରିଲା ପରେ ସେଇଟା କରେଇ ଅଠା ଅଠା କରିଦିଏ ଟିକିଏ, ସେ ଲାଗି ମୁଁ ଶାଗୁଟିକୁ ପୁରା ଲାଷ୍ଟରେ ଭାଜୁଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଶାଗୁକୁ ଭଲ ଭାବରେ ଭାଜି ନେବା। ଶାଗୁଟି ବହୁତ ଥଣ୍ଡା ରଖେ ପେଟକୁ, ଏଇଟା ବହୁତ ଭଲ ଜିନିଷ, ସେ ଲାଗି ଓଷା ଉପବାସରେ ଶାଗୁ ଲୋକମାନେ ଖାଆନ୍ତି।
ଦେଖନ୍ତୁ ଶାଗୁ ଟିକେ ଫୁଟି ଆସିଲାଣି। ଶାଗୁଟି ଆମର ହୋଇଗଲାଣି, ତାକୁ ବି ପ୍ଲେଟ୍କୁ ନେଇଯିବା। ଦେଖନ୍ତୁ ଆମେ ସବୁ ଭାଜିକି ରଖିଦେଇଛେ, ଭାଜି ସାରିଲା ପରେ ଦୁଇଟା ପ୍ଲେଟ୍ କରିକି ଅଲଗା ଅଲଗା କରିକି ମିଶାଇ ନେବା। ପ୍ରଥମେ ଗୋଟେ ପ୍ଲେଟ୍ରେ ମୁଁ ଚୁଡ଼ାକୁ ପକାଇ ନେଉଛି, ଗହମ ପକାଇଦେବା, ଚାଉଳକୁ ପକାଇ ନେବା, ଓଟ୍ସ ପକାଇଦେବା ଆଉ ମାଣ୍ଡିଆକୁ ପକାଇଦେବା। ଏଇସବୁକୁ ଏଇ ପ୍ଲେଟ୍ରେ ଭଲ ଭାବରେ ମିଶାଇ ନେବା। ତାପରେ ଆଉ ଗୋଟେ ପ୍ଲେଟ୍ରେ ବୁଟ ପକାଇ ନେଉଛି, ବାଦାମ, ଶାଗୁ, ମିଶ୍ରି, ଡ୍ରାଏ ଫ୍ରୁଟ୍ସ ଆଉ ଜୁଆଣିକୁ ପକାଇ ନେବା। ମୁଁ ସବୁକୁ ମିଶାଇକି ରଖିଲିନି, କାହିଁକି ନା ଆମେ ଯଦି ଅଲଗା ଅଲଗା ଗ୍ରାଇଣ୍ଡ କରିବା ବି ସବୁକୁ ମିଶାଇକି ଗ୍ରାଇଣ୍ଡ କରିବା, ସେ ଭଲ ଭାବରେ ଗ୍ରାଇଣ୍ଡ ହେବନି, ଟିକିଏ ଗୋଟା ଗୋଟା ରହିଯିବ। ଏମିତି କଲେ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯିବ। ଚାଲନ୍ତୁ ଏବେ ଆମେ ଛତୁଆ ବନାଇ ନେବା। ଛତୁଆ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଚଲାଇବା ପାଇଁ ଗୋଟେ ଚାଲୁଣିଟେ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଆମ ଛତୁଆ। ପ୍ରଥମେ ଆମେ ଚୁଡ଼ା, ଗହମ ଆଉ ଚାଉଳ ଯେଉଁ ମିଶାଇକି ରଖିଥିଲେ ସେଇଥିରୁ ତିନି ମୁଠା ପକାଇ ନେବା, ଆଉ ଯେଉଁ ବୁଟ ବାଦାମ ସବୁ ମିଶାଇକି ରଖିଥିଲେ ଆମେ ସେଇଥିରୁ ଗୋଟେ ମୁଠା ପକାଇ ନେବା। ଦୁଇଟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇସାରିଲାଣି, ଆମେ ତାକୁ ଚଲାଇ ନେବା। ଚଲାଇବା ପାଇଁ ମୁଁ ପ୍ରଥମେ ଗୋଟେ ପେପର୍ଟେ ତଳେ ପକାଇ ନେଇଛି, ଆପଣଙ୍କ ପାଖରେ ବଡ଼ ଥାଳି ଥିଲେ ସେଇଥିରେ ଆପଣ ଚଲାଇ ନେବେ। ଭଲ ଭାବରେ ଚଲାଇ ନେବା। ଦେଖନ୍ତୁ ଟିକିଏ ଗୋଟା ଗୋଟା ରହିଯାଇଛି, ତାକୁ ଆପଣ ଜମାରୁ ଫିଙ୍ଗିବିନି, ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ସେଇ ସେମ୍ ପ୍ରୋସିଜର୍ ଫଲୋ କରିକି ଆପଣ ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି, ତାକୁ ଆଉଥରେ ଚଲାଇ ନେବା। ଆଉଥରେ ଗୋଟା ଗୋଟା ରହିଲେ ତାକୁ ସେମିତି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ସେମିତି ରୁଲ୍ ଫଲୋ କରିକି ଆପଣ ସବୁଯାକ ଗ୍ରାଇଣ୍ଡିଙ୍ଗ କରିକି ଚଲାଇ ନେବେ। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମ ଛତୁଆ, ଏବେ ତାକୁ ଭଲ ଭାବରେ ଫ୍ୟାନ୍ ଦେଇକି ଥଣ୍ଡା କରିଦେବେ। ଏଇଥିରେ ଆପଣ ଅମୁଲ ବି ମିଶାଇ ପାରିବେ, ତାପରେ ତାକୁ ଏୟାର୍ ଟାଇଟ୍ କଣ୍ଟେନର୍ ରଖିକି ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମ ଛତୁଆ। ଏଇ ଛତୁଆ ବହୁତ ହେଲ୍ଦି, ବହୁତ ଟେଷ୍ଟି, ସାନରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଆପଣ ଏଇ ଛତୁଆ ଦେଇପାରିବେ, ଦେହ ପାଇଁ ବହୁତ ଭଲ। ଘରେ ଏଇ ଛତୁଆକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓ ଏଣ୍ଡରେ ଯାଇକି ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।